दरकार धीरे धीरे भिड़ जमुची कौपट को जगन्नाथ रथ आड़ू किसी लोग फेरी आसुँच जगन्नाथ बदल में बसी बसी फेरी आसुँच कारण पुण्यकर्म कर जगन्नाथ रथ ସେମାନେ ଆଜି ବଡ଼ ଉତ୍ତେଜିତ ଏ ବର୍ଷର କାମ ସେମାନେ ସାରି ଦେଇଛନ୍ତି କାରଣ ରଥ ପାଇଁ ବହୁତ ଦେବତା ରଥ ପାଇଁ ବହୁତ ଦେବତା ଏବଂ ଭଗବାନ ଏ ଯେଉଁ ଭକ୍ତମାନେ କହୁଛନ୍ତି ଆମେ ଆଜି ଦେବତା ଆମେ ଦେବତାଙ୍କର ଅଂଶ କାରଣ ଆମେ ରଥ ଦୌଡ଼ି ଧରିକି ପୁରା ଚାଲିଛେ ଭଗବାନଙ୍କୁ ଆଖି ପୁରେଇ ଦେଖିଛେ ମୁଁ ଆଖି ପୁରେଇ ଦେଖିଛେ ଭଗବାନଙ୍କୁ ଭଗବାନ ପରସ୍ପର ନୟନ ଆଜି ଭିଡ଼ ରହିଛି ନୟନେ ଆମେ କଥାବାର୍ତ୍ତା ହେଇଛୁ ମୋର ଆପତ୍ତି ତାଙ୍କୁ ଜଣେଇଛି ସମାଧାନର କଥା ସେ ଆମକୁ କହିଛନ୍ତି ଏମିତି ଭାବନା ଭାବମୟ ଭାବର ସମୁଦ୍ର ଭାବର ଗଭୀରତା ଭାବର ମାଧୁର୍ଯ୍ୟରେ ଏ ରଥଯାତ୍ରା ଆଜି ରାୟରଙ୍ଗପୁର ବଡ଼ଦାଣ୍ଡରେ ଚାଲିଛି 36 ବର୍ଷ ହେଲାଣି ଆଗକୁ କେତେ ଯିବ ଆମେ ଥାଉ ବା ନଥାଉ ଆମେ ରହୁ ବା ନ ରହୁ ରଥଯାତ୍ରା ସଂସ୍କୃତି ଆଗକୁ ବଢ଼ି ଚାଲିବ କାରଣ ଆଜି କଥା କାଲି ଅନ୍ତର ଶକ୍ତି ମୁହୂର୍ତ୍ତେ ମୁହୂର୍ତ୍ତେ ଭେଦ ବିଶ୍ୱରେ ନଷ୍ଟର ଭାବ ମନେ ଆଣିଦିଏ ଖେଳ ତେଣୁ ମନର ଭାବନାକୁ ତେଣୁ ଆମ ଅଶ୍ଳୀଳ ଦୁନିଆରେ ଆସିଛେ ଅଶ୍ଳୀଳ ଦୁନିଆ ଜାଣିବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରୟ ଲଗେଇବା ତେଣୁ ଭାଗ୍ୟବାନ ସୁଧା ଭାଗ୍ୟ ଫଳ ଲବେ ଅଭାଗା ଲବେ ଶିବ ସାଗର ମନ୍ଥରେ କେଶବ କମଳା ଗଗନ ଲଭିରେ ଥିବ ଆଜି ଆପଣମାନେ ଭାଗ୍ୟବାନ ଅତି ଭାଗ୍ୟବାନ ରଥ ଦର୍ଶନ କରୁଛନ୍ତି ରଥ ଟାଣୁଛନ୍ତି ବଡ଼ଦାଣ୍ଡରେ ଘରଘର ମହାଦେବ ଗର୍ଜନ କରୁଥିବା ନନ୍ଦିଘୋଷର କଥାକୁ ଶୁଣୁଛନ୍ତି ଯୋଗ ଭଳିଆ ଚତୁର୍ଥ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ତେଣୁ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ ଅଭାଗା ଲଭେ ଥିବ ଆପଣମାନେ ଭାଗ୍ୟବାନ ତେଣୁ ଭାଗ୍ୟର ଫଳ ସୁନ୍ଦର ଫଳ ଭଗବାନଙ୍କର ଆଶୀର୍ବାଦ ଆପଣ ନେଇକି ଯାଉଛନ୍ତି ଆପଣଙ୍କର ଆପଣ ମାନବ କହି ନମ୍ର ବଚନେ ଜଗତର ବୁଢ଼ୀ ଦାସ ତେଣୁ ତାର ସିଏ ନିତ୍ୟ ପଡ଼େଇ ପ୍ରଭୁର ସାହସ ଆପଣଙ୍କ ଉପରେ ଆଜି ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପଡିଛି ଆଜି ହେଉଥିଲା ବୁନ୍ଦା ବୁନ୍ଦା ହେଇ ବର୍ଷା ହେଉଥିଲା ଆପଣମାନେ ଯୋଉ ପୁଣ୍ୟକର୍ମ କରୁଛନ୍ତି ପ୍ରଭୁଙ୍କ ଆଶୀର୍ବାଦକୁ ଗ୍ରହଣ କରି ଆପଣମାନେ ନିଜ ସଂସ୍ଥାନକୁ ନିଜ ପରିବାରକୁ ଫେରି ଯାଉଛନ୍ତି ଯାଆନ୍ତୁ ସେ ପରିବାର ତାର ସଂସ୍କୃତ ସୁଖମୟ ହଉ ସୁଖମୟ ହଉ ଆନନ୍ଦମୟ ହଉ ସୁଖମୟ ହଉ बर्तमान आम तीन मूर्ति तीन प्रभु निशामणि लज पार कर सारे ये देखो केते भिड़ प्रबल मात्रा भिड़ आउ हजार हजार दर्शक आसचंती आज बाहुड़ा पर्व अवसर में आपण मानक सामना आड़ू देखापी किंतु एते भिड़ देखा जाऊ धीरे धीरे जाऊँगी केते दूर संभव हो पहुँचापी यदि प्रभु चाहिए तेरे निश्चय आपण मानक सामना पटर रथ टଣା दृश्य देखी धीरे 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 चेष्टा करुछि आगु को जावाई किंतु सफल हो पारनी
ରଥ ପାଖକୁ ପହଞ୍ଚୁଛି କିନ୍ତୁ ପୁଣି ପଛେଇ ଯାଉଛି। ଦେଖିବା ଏବେ ତ ପୁରା ପହଞ୍ଚି ଗଲେଣି। ଆଉ ଅଳ୍ପ ସମୟରେ ଆପଣମାନଙ୍କୁ ଦେଖେଇବି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ପୁଣି ପଛେଇ ଗଲି।
ବାହାରିଛ